ଆମେ ଯୋଉଟା ତମର ଅସନ ଥିଲା ଆଜି ସେଠୁ ପଢିବା ତମର ହେଲା କଣ ନରେନ୍ଦ୍ର ବିବେକାନନ୍ଦ ଏଇ ହିସାବରେ ଲେଖକ ଥିଲେ ଆମର ଶରତ କୁମାର ମହାନ୍ତି ହେଲା ଯୋଉଟା ଆମର ଅଧା ଥିଲା ତାପରଠୁ ଆରମ୍ଭ କରିବା ମଣିଷ ପ୍ରତି ଉଦାର ଓ ସହନଶୀଳ ଦୃଷ୍ଟିକୋଣ ଗଢିବାରେ ପରିବ୍ରାଜକ ସନ୍ନ୍ୟାସୀଙ୍କର ଏହିପରି ଅସାଧାରଣ ଅଭିଜ୍ଞତା ମାନ ସାହାଯ୍ୟ କରିଥିଲା ତ ମଣିଷ ପ୍ରତି ଉଦାର ଆଉ ସହନଶୀଳ ଦୃଷ୍ଟିକୋଣ ଗଢିବାରେ ସେ ଯୋଉ ଯାଇକି ସମସ୍ତଙ୍କ ଘର ବୁଲି ବୁଲିକି ସେ ଯୋଉ ଦେଖୁଥିଲେ ବା ସେଠି ପରିଭ୍ରମଣ କରୁଥିଲେ ଆଉ ସହନଶୀଳ ଦୃଷ୍ଟିକୋଣ ଗଢିବାରେ ପରିବ୍ରାଜକ ସନ୍ନ୍ୟାସୀଙ୍କର ଏହି ଅସାଧାରଣ ଅଭିଜ୍ଞତା ଥିଲା ଯୋଉ ଦେଶ ଦେଶ ବୁଲି ସାଧାରଣ ଲୋକଙ୍କର ଦୁଃଖ କଷ୍ଟକୁ ସେ ଦେଖୁଥିଲେ ଉଚ୍ଚ ଆଦର୍ଶ ଓ ଶୁଦ୍ଧବୁଦ୍ଧ ଜୀବନରୁ ସଂକଳନରୁ ନରେନ୍ ସହ୍ୟ କରିପାରୁନଥିଲେ ସେମାନଙ୍କର ଯୋଉ ଉଚ୍ଚ ଆଦର୍ଶ ଥିଲା ଆଉ ଯୋଉ ଶୃଙ୍ଖଳିତ ଜୀବନ ଶୁଦ୍ଧବୁଦ୍ଧ ଜୀବନ ଥିଲା ତାକୁ ନରେନ୍ କଣ କରୁଥିଲେ ସହ୍ୟ କରିପାରୁନଥିଲେ କିନ୍ତୁ ମଣିଷକୁ ଦେଖିଲା ପରେ ସେ ସମ୍ବୋଧନଶୀଳ ଓ ଉଦାର ହେଲେ କିନ୍ତୁ ସେ ଯେତେବେଳେ ମଣିଷ ମାନଙ୍କର ସେ ଯୋଉ ଦୁଃଖଟାକୁ ଦେଖିଲେ ବୁଝିଲେ ସେତେବେଳେ ସେ କଣ କଲେ ନା ତାଙ୍କ ପ୍ରତି ତାଙ୍କର ସମ୍ବୋଧନଶୀଳ ଆସିଲା ଉଦାର ମନୋଭାବ ଆସିଲା ରାଜପୁତନାରେ ବିବେକାନନ୍ଦ କ୍ଷେତ୍ରରେ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ ରାଜପୁତନାରେ ବିବେକାନନ୍ଦ କ୍ଷେତ୍ରରେ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ କୋଉଠି ରାଜପୁତନାରେ ହେଲା ରାଜପୁତନାରେ କୋଉ ରାଜାଙ୍କର ନା କ୍ଷେତ୍ରରେ ମହାରାଜା ହେଲା କ୍ଷେତ୍ରରେ ମହାରାଜାଙ୍କର ଆତିଥ୍ୟକୁ ସେ ଗ୍ରହଣ କରିଥିଲେ ବୁଝେଇଲେ ନା ବୁଝେଇଲାନି ହେଲା ଏଇଟା ବାରମ୍ବାର କରିଥିବ କହିଲେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ଗୋଟିଏ ଉତ୍ସବର ଆୟୋଜନ ହୋଇଥିଲା ତ ଯେତେବେଳେ ତାଙ୍କର ସେ ଆତିଥ୍ୟ ଗ୍ରହଣ କରିଥିଲେ ତ ତାଙ୍କୁ ସେ କଣ କରିଥିଲେ ନା ସମ୍ବୋଧନ ଜଣାଇବା ପାଇଁ ଗୋଟେ ଉତ୍ସବର ଆୟୋଜନ କରିଥିଲେ ସେହି ଉତ୍ସବରେ ଜଣେ ପାଇଜି ଗୀତ ଗାଇବାକୁ ପ୍ରସ୍ତୁତ ହେଉଛନ୍ତି ଦେଖି ବିବେକାନନ୍ଦ ରାଗିଯାଇ ଉଠିଯିବାକୁ ବସିଲେ ତ ଯେତେବେଳେ ଦେଖିଲେ ସେ ଯୋଉ ଉତ୍ସବଟା ସେ ଆଲୋ ମାନେ ଆୟୋଜିତ କରିଛନ୍ତି ତ ସେହି ଉତ୍ସବରେ କଣ ହେଇଛି ନା ଜଣେ ବାଇଜୀ କଣ କରିଛନ୍ତି ନା ସେଠି ଗୀତ ଗାଇବା ପାଇଁ କି ବସିଛନ୍ତି ତ ତାଙ୍କୁ ଦେଖିକି ବିବେକାନନ୍ଦ କଣ ରାଗି ଯାଇଥିଲେ ସନ୍ନ୍ୟାସୀଙ୍କର ମନୋଭାବ ବାଇଜୀଙ୍କୁ ଅଛପଟ ହେଲେ ନାହିଁ ସେ ମୀରା ଭଜନର ସୁର ଧରିଲେ ତ ଯେତେବେଳେ ବାଇଜୀ ମଧ୍ୟ ତାଙ୍କୁ ଦେଖିକି ଜାଣିପାରୁଥିଲେ କି ସନ୍ନ୍ୟାସୀ ତାଙ୍କୁ ଦେଖି ରାଗି ଯାଇଛନ୍ତି ତ ସେତେବେଳେ ସେ କଣ କଲେ ଗୋଟେ ମୀରାର ଭଜନ ଆରମ୍ଭ କରିଥିଲେ ପ୍ରଭୁ ମୀରା ଅବଗୁଣ ଚିତନ ଧରୋ ସନ୍ଦର୍ଶିହେ ନାମ ତୁମାରା ଚାହ ତୋ ପାର କରୋ ହେଲା ମଧୁର ଆବେଗପୂର୍ଣ୍ଣ କଣ୍ଠରେ ପାଇଜୀର ଏହି ସଙ୍ଗୀତ ବିବେକାନନ୍ଦଙ୍କ ଉପରେ ଗଭୀର ଏକାଘାତ କରିଥିଲା ତ ତାଙ୍କର ଏଇ ଯୋଉ ଗୀତଟା ସେ ବୋଲିଥିଲେ ମୀରାଙ୍କର ଯୋଉ ଗୀତର ସେ ଆରମ୍ଭ କରିଥିଲେ ଏଇ ଯୋଉ ଗୀତଟା ବାଇଜୀ ଯୋଉ ବିବେକାନନ୍ଦଙ୍କ ହୃଦୟରେ କଣ କରିଥିଲା ଗଭୀର ରେଖାପାତ କରିଥିଲା ଏହି ଘଟଣାଟି ତାଙ୍କ ଭିତରେ ଏକ ବଡ ପରିବର୍ତ୍ତନର ସୂତ୍ରପାତ କରିଥିଲା ଏଇ ଯୋଉ ଘଟଣାଟା ଘଟିଲା ଯେହେତୁ ମାନେ ସେ ଗୀତଟା ଶୁଣିକି ତାଙ୍କ ହୃଦୟକୁ ସେଟା ଛୁଇଁଥିଲା ତ ଏଇଥିରେ କଣ ହେଲା ଗୋଟେ ବିରାଟ ପରିବର୍ତ୍ତନ ଘଟିଥିଲା କଣ ଘଟିଥିଲା ନା ସୂତ୍ରପାତ କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ ତାଙ୍କର ଯୋଉ ବିରାଟ ପରିବର୍ତ୍ତନର ଏଠୁ ଆରମ୍ଭ ହୋଇଥିଲା ବୋଲି କହିଲେ ଭୁଲ ହେବ ନାହିଁ ସ୍ୱାମୀଜୀ ତାଙ୍କର ଶିଷ୍ୟମାନଙ୍କୁ ଏକାଧିକ ବାର ଉକ୍ତ ବାଇଜୀଙ୍କୁ ପ୍ରସଙ୍ଗ କରିଛନ୍ତି ତ ବିବେକାନନ୍ଦ ତାଙ୍କର ଯୋଉମାନେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ସେ ଶିଷ୍ୟମାନଙ୍କୁ ସେ କଣ କଲେ ବହୁତ ଥର ସେ ବାଇଜୀଙ୍କ ବିଷୟରେ କହିଥିଲେ ଘଟଣାଟି ଘଟିବାର ଅନେକ ବର୍ଷ ପରେ ଭଗିନୀ ନିବେଦିତା ନୈନିତାଲରେ ସ୍ୱାମୀଜୀଙ୍କ ଠାରୁ ପ୍ରଥମ କରି ଏହା ଶୁଣିବାକୁ ପାଇଥିଲେ ତ ଏହି ଘଟଣାଟା ଯେତେବେଳେ ଘଟିଥିଲା ଏହି ଘଟଣା ଘଟିବାର ବହୁତ ବର୍ଷ ପରେ ତାଙ୍କର ଭଉଣୀ କଣ କଲେ ନା ନିବେଦିତା ନୈନିତାଲ ତ ସ୍ୱାମୀଜୀଙ୍କ ଠାରୁ ବିବେକାନନ୍ଦଙ୍କ ଠାରୁ ଏହି ବିଷୟଟା ପ୍ରଥମ ଥର ପାଇଁ ଶୁଣିବାକୁ ପାଇଥିଲେ ବିବେକାନନ୍ଦ କେତେକ ଗୁରୁଭ୍ରାତ ଓ ଶିଷ୍ୟଙ୍କ ସହିତ ନୈନିତାଲ ଯାଇଥାନ୍ତି ନୈନି ସରୋବର ନିକଟରେ ଦୁଇ ଜଣ ରମଣୀ ନିବେଦିତା ଓ ତାଙ୍କର ସହଯାତ୍ରୀଙ୍କୁ ଭେଟି ଆଳାପ କରୁଥିଲେ ତ ଯେତେବେଳେ ସେ ନୈନିତାଲ ଯାଇଥିଲେ ସେତେବେଳେ ଦେଖିଲେ କି ସେ ଯୋଉ ନୈନା ସରୋବର ରହିଛି ସେ ନୈନି ସରୋବର ପାଖରେ କଣ ହେଇଛି ନା ଦୁଇ ଜଣ ରମଣୀ ନିବେଦିତା ଓ ତାଙ୍କର ସହଯାତ୍ରୀଙ୍କୁ ଭେଟି ଆଳାପ କରୁଛନ୍ତି ତ ନିବେଦିତା କଣ କରୁଛନ୍ତି ନା ତାଙ୍କର ସାଙ୍ଗ ସହିତ ବସି କଥା ହେଉଛନ୍ତି ଜଣାପଡିଲା ଯେ ରମଣୀ ଦୁଃଖୀ ବାଇଜି ତ ସେଥିରୁ ସେ ଜାଣିପାରିଥିଲେ ସେ ଯୋଉ ରମଣୀ ଦୁଇଜଣଙ୍କ ସହିତ ସେ କଥା ହଉଛନ୍ତି ସେ ରମଣୀ ଦୁଇ ଜଣ ଥିଲେ କଣ ବାଇଜି ସ୍ୱାମୀଜୀଙ୍କୁ ଭେଡିଥିବା ଲୋକେ ଭାବିଥିଲେ ଯେ ଏକଥା ଜାଣିଲା ପରେ ସ୍ୱାମୀଜୀ ତାଙ୍କୁ ଦଳେଇ ଦେବେ ତ ସେ ଭାବିଥିଲେ ଯେ ସ୍ୱାମୀଜୀ ତାଙ୍କୁ ଦେଖି ସାରିଲା ପରେ ହୁଏତ ତାଙ୍କୁ ବୋଧେ ମାନେ ବିତାଡ଼ିତ କରିଦେବେ ବାହାର କରିଦେବେ ମାତ୍ର ସେମାନଙ୍କୁ ତଡ଼ିବାକୁ ଅସ୍ୱୀକାର କରିବାରୁ ଉପସ୍ଥିତ ଜନତା ମଧ୍ୟରେ ଗୋଟେ ଆଲୋଡ଼ନ ଖେଳିଗଲା ତ ଯେତେବେଳେ ଦେଖିଲେ କି ମାନେ ସ୍ୱାମୀଜୀ ସେଠି ତାଙ୍କୁ ବାହାର କରିଲେ କି ବା ତଡ଼ିଦେଲେ ତଡ଼ିଲେ ନାହିଁ ତ ସେଠାରେ ସବୁ ଯୋଉ ଲୋକମାନେ ଥିଲେ ତାଙ୍କ ଭିତରେ ଗୋଟେ ଉତ୍ତେଜନାଟା ସୃଷ୍ଟି ହୋଇଥିଲା ବା ଆଲୋଡ଼ନ
स्वामीजी विवेकानंद क्षेत्र बाईजी कथा कहते तो से मानते स्वामीजी को स्वामीजी कौन कहते क्षेत्र बाई क्षेत्र कथा निवेदिता को कहते दक्षिणेश्वर और पर बराह नगर में गुरु भाई मैंने नरेन्द्र को भल भाव चिन्ह तो दक्षिणेश्वर एवं पर बराह कौन थे ना समस्ते नवीन जो विवेकानंद को बहुत भल भाव चिन्ह कि विवेकानंद सहित परिचय ना जाने चिन्हे सहित किसी परिचय सृष्टि हो ना परिचय ना बराह नगर छाड़ापर से सहित नरेन्द्र साक्षात हो ना जो मानते विवेकानंद बराह छाड़ी चली आ तो बराह छाड़ापर सहित किसी कौन तर साक्षात हो ना देखा चाहना हो ना नरेन्द्र विवेकानंद चिकागो चली गले नरेन्द्र कौन जाइए ना विवेकानंद चिकागो चली गले बुझेगा नरेन्द्र गले विवेकानंद चिकागो चली गले जनता रही खावा पाँच
जय पराजय ऊर्ध्वक उठिथिबा अनासक्त सन्यासी व्यतीत आउ किए प्रबल प्रतापी ओ अजय दारिद्र्य दानव विरोध में खड्ग उत्तोलन करिपारे। तो जो जया पराजय ऊर्ध्वक जो मैंने उठि जाऊँगी से सन्यासी को छाड़देले प्रबल प्रतापी ओ अजय दारिद्र्य दानव विरोध में खड्ग उत्तोलन करिपारे। युग युग धरी सिंहासन में अधिष्ठित प्रतापी सम्राट को विरोध में संग्राम फलाफल को निजर शौर्य वीर्य द्वारा न मापी सुप्त जातिर शक्ति कळे शक्ति कळे थिबा द्रव्यदर्श सन्यासी व्यक्त आउ किए रणभूमि बजाई युद्ध डाकरा दे परे। तो जो कहते जो युग युग धरी सिंहासन पर जो अधिष्ठित होती कौन प्रतापी महाप्रत्यक्ष को राजा बा सम्राट विरोध में संग्राम फलाफल विरोध में जो युद्ध करवा से जो संग्राम फलाफल को कौन सुप्त जातिर शक्ति कळे द्वारा जो मानव जाति सोई पड़ी सुप्त अवस्था में रही जाइए शक्ति कळे द्वारा केवल सन्यासी व्यतीत आउ तुमको कौन करेंगे युद्धभूमि को डाकरा दे पारे ना। ये दानव पाई दधीची पर जो महर्षि अस्थि निर्मित अमोघ अस्त्र जथेष नुहे। ये जो दानव बा जो राक्षस मानक जो दधीची ऋषि जो अस्थि जो अमोघ अस्त्र दिखाई जथेष नुहे। मनीषर दीर्घश्वास और अश्रु शत्रु संहार अस्त्र निर्माण मंत्र जानता तरुणी तरुण सन्यासी। तो मनीषर जो दीर्घश्वास रोज अश्रु शत्रु संहार तो अश्रु कौन करेंगे कि शत्रु को संहार करेंगे ये जो संहार अस्त्र निर्माण मंत्र जानता किए थे से जो तरुण सन्यासी प्रत्येक आत्मनाद और प्रतिबुंदा अस्त्र को संग्रह कर विशाल हृदय संचय रखापी आपको मारे हिमाचल परिग्रह मजे बुलूले। तो जो आत्मनाद थी जो प्रतिबुंदा अस्त्र को संग्रह कर विशाल हृदय से कौन करते संचय कर रखुले आपको मारे पर्यटन से कौन करते जो आपको मारे हिमाचल पद प्रजरी से बुझेगा।